ଫୁଟା ସରୁଆ ସଢେଇ ଫୁଟା ନମ୍ବା ନବା ଜଲେବି ବାପା ପଚାରିଲେ ବାଇଆ ଆଉ ପିଲା ଠିକ ହେଇଛି ତୁ ଦେଖିବା ନା ନାଇଁ ବାପା ଜୟ ଜଗନ୍ନାଥ ସାଙ୍ଗ ମାନେ ଶୁଭ ସକାଳ ବର୍ଷା ଝିପିଝିପି ସକାଳୁ ପକଉଛି ପାଣିପାଗ ଏମିତି ରହିଛି ବର୍ଷା ହେବାର ସମ୍ଭାବନା ମଧ୍ୟ ଅନେକ ରହିଛି ଆଜି ସେ ବଡ଼ ବିଲ ଦୁଇ ଖଣ୍ଡ ରହିଛି ରୁଆରୋଇ ହେବ ଆଜି ଅମର ଆକବର ଆନ୍ଥୋନି ଟିମ୍ ଆସିଗଲେଣି ବର୍ତ୍ତମାନ ଆଗରେ ସେମାନେ ଯାଇ ତଳି ଫଳି ଉପରାପୁରି କରୁଛନ୍ତି କ'ଣ ଆଜି କେଉଁଠି ଉପରାପୁରି ହେବ ସରିଲାଣି ତୁମର ନାଇଁ ସମାପ୍ତି ଆଉ ସୁନା ଆସିବ ବୁଧ ସୁନା ଆସିବ ହାଟକୁ ଯାଇ କଖାରୁ ନେଇ ଆଜି ଏମିତି ପାଗ ହେଲେ ଟିକେ କାମଟା ସୁରୁଖୁରୁରେ ସରନ୍ତା ଆଜି ପୁରା ଶୀତୁଆ ପାଗ କଲାଣି ସକାଳୁ ଶୀତୁଆ ନା ପବନ ହବନି ଶୀତୁଆ ପାଗ କଲ ମେଘ ହଉଛି ଝିପିଝି ପୁରା କାଁ ଆଉ ଶୀତ କରିବନି ସକାଳୁ ତଳା ପଡ଼ିଲେ ତଳା ପଡ଼ିଲେ ସାଥି ଟିକେ ଖରା ହଉଥିବ ନା ହଁ ହଁ କୁଣ୍ଡି ବର୍ଷା ହଉଥିବ ଭଲ ହଉଥିବ ଟିକେ ବର୍ଷା ହେଇଯାଇଛି ବିଲ ଭିଡ଼ରେ ଗୋଡ ଖାଲି ଅସୁଛି ପାଣି ପୁରା ଜଗା ହେଇ ଫୁଲ ହେଇଛି ନହେଲେ ପାଣି ପାଇଁ ଇଏ କାଟିଦେଉଛି ସିଏ କାଟିଦେଉଛି ଆମର ହୁଣ୍ଡା ଭାଇ ଆଗୁଆ ଆସି ରୁଆରେ ଆରମ୍ଭ କଲେଣି ଚାଲୁ ଚାଲୁ ତମ ଟିମ୍ରେ ଗୋଟେ ଡ୍ରେସ୍ କୋଡ୍ କର ସେଇ କେବଳ ଧାନ କାମ ବେଳେ ବାହା କରିବ ରୁଆ ରୁଇ ବେଳେ ଯାହା ହଉ ବର୍ଷା ଆମର ଆରମ୍ଭ ହେଇଗଲା ହୁଣ୍ଡାଇ ଆର ବର୍ଷ ବଢ଼ିଆ ବର୍ଷା ହେଇଥିଲା ରୁଆ ରୁଇ ବେଳକୁ ଏଇ ବିଲକୁ ନା କି ସୁନା ହାଟରୁ ଆସିନି ହାଟରୁ ଆସିଲେ ଆସିବ କ'ଣ ଜମି କାମ ସବୁ ସରିଗଲାଣି ନା କି ବର୍ଷା ହେଲେ ରୁହା ହବ କ'ଣ ଲଘୁଚାପ ହେଇଯିବା ଏ ବର୍ଷାଟା ଜୋର ହୁଅନ୍ତା ଇଏ ଝିପି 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 ପକଉଛି ପାଣି ନାହିଁ ନାହିଁ ହଁ ସେ ପାଣି ବର୍ଷା ହେଲେ ରହିବ ଆଉ ହୁଣ୍ଡା ହେଇକି ଆମର ଦେଖ ସେ ଚାରିଆଡ଼େ ପୁଳା ଫୁଳା ପୋଥି ପାତି ଦେଉଛି ଆଗେ ବିଲଟା ଡର ମାରୁଛି ତ ବଡ଼ ବିଲଟା ତେଣୁ ଯୁଆଡ଼େ ପୁଳା ଫୁଳା ପୋତି ଦେଲେ ହେ ରୁଆ ହେଇଗଲାଣି ତ ଏତେ ଆଉ ନା କ'ଣ ମିଟୁଆ ଆଜ୍ଞା ପାଣି ନଥିଲା ପାଣି ପୁରେଇ କାଦୁଅ ବାଗ ହେଲାନି କାଦୁଅ ବାଗ ହେଲାନି ଉପର ବିଲ ଆକୁ ଟିକେ ମାଟି ଅଳ୍ପ ଅଳ୍ପ ଉଠେଇଦେଲେ ଏଇ ଲେବୁଲ କରିଦେଲେ ହବ ସେ ହାତ ଦରକାର ଚାଲିବା ନା ହାତରେ ରହିବେ ନା ମେସିନ ସବୁ ଆସିଲାଣି ନେଇ ଆସିବା ଗୋଟେ ଗୋଟେ କ'ଣ 3-4 ହଜାର ଟଙ୍କା ମୁଁ ଦେଖୁଥିଲି ୟୁଟ୍ୟୁବରେ ପଡୁଛି ସେ କ'ଣ ରହୁଛି ତାହେଲେ କିଛି ନାହିଁ ତମ ହାତରେ ଚାଲିବ ତେଲ ଫେଲ କିଛି ପଶିବ ନାହିଁ ଦିଟା ଲେଖା ଇଏ ସିଏର ରୋଗୀ ମତେ ଲାଗୁଛି ତା ଅପେକ୍ଷା ମଣିଷ ଶୀଘ୍ର ରହିବ ମଣିଷ ଶୀଘ୍ର ତା ସେ ମେସିନ ତାକୁ ପକା ଉଠା ସେ ଯୋଉ ପାଲା ବାଲି ନୁହେଁ ଖତ ଦିଆ ହେଇକି ପଡିବ ହଁ ସେ ଟୁକୁଆ ନାଁର ସେ ମେସିନ ଅଛି ଟୁକୁଆ ନା ନାଇଁ ନାଇଁ ସିଏ ବର୍ଷେ 2 ବର୍ଷ ଚାଲିଲା ଆଉ ଚାଲିଲାନି ଆଉ ସେ ସମତଳ ସମାନ ହେଇଥିବ ସବୁଆଡେ ସମତଳ ଥିବ ସେ ମେସିନ ଚଲେଇବ ଠିକ ପାଣି ଠିକ ଥିବ କାଦୁଅ ଠିକ ହେଇଥିବ ନା କି ଗାଈ ଡର ମାରୁଛି ବିଲ ଦେଖିଲା ବେଳକୁ କିଛି ଲୋକ ବି ଅଛନ୍ତି ମୁଁ ଚଣ୍ଡିଗୋଲେ ଏବେ ଥରେ ଦେଖିଲି ଏଇ 4 ଦିନ ରିସେଣ୍ଟଲି ତଳେ ଦେଖିଲି ଗୋଟେ ସ୍ତ୍ରୀ ଲୋକ ହିଡ଼ ଚାରିକର ଆଗେ ରହିଗଲା ଗୋଟେ କଣରେ ଖାଲି ବାଟ ରଖିଲା ଆଚ୍ଛା ତାପରେ ମଝିରୁ ମାରିଲା ମଝିରୁ ମାରିକି ସେଇ କଣରେ ମତେ ଲାଗୁଛି ସେଇ କଣରେ ବାହାରିବ ଆଉ ମାନେ ଡର ଲାଗିବନି ଯାହା ଏତେ ମୁଁ ରହିଦେଲିଣି ଆଉ ନାଇଁ ବଡ଼ ବିଲଟା ଥିଲା 15 ମିନିଟ ଖଣ୍ଡେ ଥିଲା ଜଣେ ହୁଣ୍ଡାଇ ଦଳ ଖଣ୍ଡଟା ସଇଲା ଆମର ନାଇଁ ଜଳଖିଆ ଆସିଗଲାଣି ବୁଧ ବାବୁ ଡାକିଲେଣି ନନା ବି ଡାକିଲେଣି ଚାଲ ଯିବା ଚାଲ ଇଟିଲେ ପାଣି ପଶିବ କି ପଖାଳରେ ପାଣି ପଶିବ ଚାଲ ଦେଖିବା ଆଉ ଚିରୁଛୁ ଆଉ ଯୋଉ କାଦୁଅ ହେଇଛି ତା ସାଙ୍ଗକୁ ତଳି ପିଲ ନନା ଏ ଆସ ଖାଇଦବା ଆସ ଆସ ଆସ
ତମକୁ ଯିବାକୁ ପଡ଼ିନଥାନା ତମେ ଏଇଠି ଉପରେ ହୁଣ୍ଡା ଭାଇ ଖାଲି ଖେଳି ନା ନାଇଁ ହୁଣ୍ଡା ଆଏ ଶୁଣ ବୁଧା ହୁଣ୍ଡାକୁ ଖାଲି ଖେଳେଇ ଦେଲା ଏ ମୁଣ୍ଡରେ ସେ ମୁଣ୍ଡରେ ଖାଲି ଗୁଞ୍ଜି ଦେଲା ଆଗେ ଗଦାକ ନାଇଁ ଖାଲି ଏ ମୁଣ୍ଡରେ ସେ ମୁଣ୍ଡ ଚାରିକଡ଼ ଗୁଞ୍ଜି ପକେଇଲା ବା ଖାଲି ମାନେ ବିଲଟା ବଡ ଦେଖା ତ ଆଣ୍ଟ ଭାଙ୍ଗିଦେଲା ବିଲରେ ପୁରା ଆଣ୍ଟ ଭାଙ୍ଗିଦେଲା ଏ ଆସ ଇଟିଲେ ତ ପାଣି ପଶିଲାଣି ଆଉ ବିଲରେ ଆଣ୍ଟ ଭାଙ୍ଗି ଦଉଛି ଆଉ କଖାରୁ ନେ କଖାରୁ କେତେ ନେଖା କିଲୋ ଚାଲିଛି ନାଇଁ ହୁଣ୍ଡା ଉଣ୍ଡା କେତେ ଦେଲା ସେ ବସ୍ତାଟା କହିଲା 650 ହୁଣ୍ଡା ଉଣ୍ଡା ଦେଲା ଆଉ 4 ନେଖା ବିଡ଼ା ଦେଲା କୋଶିଳା କୋଶିଳାଟା ରେଟ୍ ଅଛି ଏଇନା ଆଉ ନା କି ସବୁଆଡ଼େ ନାହିଁ ଆମ ନନାଙ୍କର ଯୋଉ ତଳି ମାନେ ତମର ବୋଧେ 2 ଖଣ୍ଡେ 3 ବିଡ଼ା ନା କି ହାତ ଗଢୁନି ଟିକେ ହସୁଛି ଭିଣ୍ଡା ଗଳି ମାଟି ସଫିସିଏଣ୍ଟ ଅଛି ତା ସହ ଯୋଉ ହଉ ବା ଗନୁ କହିଛି ପାରିବ ପଖାଳ ଗାଧୁଆଳୁ କଣ ଆଜି ଅରୁଆ ଡାଲମା କରିଦବା ଆଉ ଟିକେ ଓଉ ରାଇତା ବହନକୁ କହିଥିଲି ଦିଟା ଓଉ ପାରିବାକୁ କହିଥବ ଭାଇ ଆଉ ଜଣକୁ କହିଥବ ତା କାମ ଭାରି ତତ୍ପର ନାଇଁ ତାର ଆଜି ପାଳି ନାହିଁ ତାହେଲେ ଓଉ ବେଳେ ପାରିଥିବ ତମେ ଦବ ଶୁଣାଇ ତମର ତ ଇଟିଲି ଆଉ ଇଟିଲି ନିଅ ବସିଦେଲୁ ତମେ ନଈ ତଳେ ତମେ ନଈକି ରହୁଛ କେତେ କଷ୍ଟରେ ଜାଣି ତଳା ଉପରେ କାମ କୁହନି ତମର ସିନା ମେସିନ୍ ଥିଲା ତଳା ଉପରେ ପଖାଳ ସାଙ୍ଗକୁ ଜହ୍ନି ଆଳୁ ଭଜା ବୁଝାଇ ବର୍ଷାଟା କଣ ଜୋର ହବ ଆଜି ପାଣିପାଗ କଣ କହୁଛି ଆଚ୍ଛା ଆଜି ନହନ୍ତି ଏମିତି ଆମର ପୁରା ଛାତରେ ଆକାଶ ଛାତ ପଲ ଭଳିଆ ପାଗ ଆଜି ହଁ ଏଇ ପାଗର ହଉ ଭଲ କାମ ଚାଲିବ ନନା କହୁଛି କାହା ଦୋକାନ ଜଲେବି ନମ୍ବା ନମ୍ବା ଜଲେବି କରିଦେଇଛି ଆଉ ନା କି କଣ ଫୁଟା ସଢ଼େଇ ଫୁଟା ଖୋଲି ଯାଉଛି ବଢିଆ ପାଗ ବେଲାନି ହେଲା ତାର ଇଏ ପାଗ ନା କୋଉ ପାଗ କଥା ସେ କହୁଛି କହିଲ ସେ ଯୋଉ ମାନେ ଜିଲାପି ପାଗ ଜିଲାପିଟା ଖାଇବାକୁ ଭଲ ଲାଗେ ଛଣା ହଉଥିବ ସାଙ୍ଗେ ସାଙ୍ଗେ ଛଣା ହଉଥିବ ହଁ ତୁ କଣ ଘୁଗୁନିରେ ଜିଲାପି ଗୋଳେଇ ଖାଇଲୁଣୁ ହଁ ବୁଧିଆ କଣ କହୁଛୁ ନା ମୁଁ କହିଲି ତମର ହେଲା ଦେଶୀ ଖାଦ୍ୟ ଆମର ହେଲା ବିଦେଶୀ ଖାଦ୍ୟ ତମ୍ବା କହିଲ ପଖାଳ ଖାଇବନି ସେଥିପାଇଁ ତମର ଜଳଖିଆ ହେଲା ବରା ସହିତ ଇଟିଲି ଆଉ ଘୁଗୁନି ଜିଲାପି ତମେ ଦେଶୀ ଖାଦ୍ୟ ଖାଇଲେ ଆମର ଦେଶୀ ସବୁବେଳେ ଚାଲୁଛି ଆଉ ଆ ତମେ ଦେଶୀ ଖାଦ୍ୟ ଖାଇଛ ହଁ ତମେ ଟିକେ ଅଧିକ କାମ କରିବ ଆମ ଡାଣେ ରହିବ ହଁ ହେଲା ଆଉ କଣ ଆମ ଦି ଜଣଙ୍କୁ ତ ଛାଡ଼ି ଦେଇଛ ସେଟା ରହିବାକୁ ତମେ ଏଠି ତଳି ଉପରେ ରହିଛ ଆଉ କଣ ଜୋକ ପଶୁନାହାନ୍ତି ପ୍ୟାଣ୍ଟରେ
ଜୋକ ନାହାନ୍ତି ନା କି ଜୋକ ନ ପଇସା ଗୋଟେ ସୂକ୍ଷ୍ମ ଆଇଡିଆ ଅଛି ସେ ଆଇଡିଆ କହିବି କେହି ଖରାପ ହେଲେ ଆଜ୍ଞା ମୂର୍ତ୍ତି ଉଠିବନି ବାହାର ବାହାରକୁ ମୂର୍ତ୍ତି ଉଠିବ ଟେନସନ୍ ନାହିଁ କୌଣସି ପୋକ ଜୀବାଣୁ ବୁଣୁ କେହି ଆସିବେନି ଦୂରରେ ରହିବେ ଆଉ କଣ ସୁନା କଣ ଚୁପଚାପ ରହିଛି ସୁନା ବରା ଫରା ଖାଇବୁ ବର୍ଷା ନା ନା ବରା ବୁଧିଆ ଦେଇଦେବେ ଚାରିଟା ମରିଯାଇ ଠୁ ଆଇଲେ ଯାହା କୁହ ବୁଧି ଭାଇ ଆମର ବର୍ଷା ହଉଥିବ ବିଲରେ ଖାଇବାର ମଜା ଟିକେ ଅଲଗା ନାଇଁ ଆଜିକାଲି ତ ଖାଇବା ପିଇବାର ସବୁ ପରିବର୍ତ୍ତନ ହେଇଗଲାଣି ଆଗେ ଚୁଡା ଗୁଡ କଦଳୀ ଲୋକମାନେ ଆଣୁଥିଲେ ବିଲକୁ ତାପରେ ପଖାଳ ଆଣୁଥିଲେ ଏବେ କିଛି କିଛି ଲୋକ କହୁଛନ୍ତି ଆମେ ପଖାଳ ଖାଇବୁ ଅଣ୍ଟା ଧରିବୁ ଆମର କରମଣ୍ଡଳ ଏକ୍ସପ୍ରେସ ସୁନା ନା କି ତାର ରୁଆଟା ବହୁତ ଫାଷ୍ଟ ତା ତଳକୁ ମହି ଭାଇ ମହିବା ଯଦି ମନ କରିବେ ବିଲ ଆଣ୍ଟ ଭାଙ୍ଗିଦେବେ ସହିଲା ଆଉ କଣ ମୁଣ୍ଡ ବୁଲେଇବା ସକାଳେ ମୁଣ୍ଡ ବୁଲେଇଲା କୁଆଡୁ କଣ ଗଳି କରିଦେଲେ ସବୁ ତମେ କୁଆଡୁ ରହିଦେଲେ ବିଲ ଗୋଟେ ପାଇଯିବ ଗଳି ରହୁ ରହୁ ତମର ବିଲ ପାଇଯାଇଥିବ ଲକ୍ଷେ ବୟାଳିଶ ଗଳି କଥା ମନେ ପଡିଯାଏ ସେ କଣ କରିବେ କଣ ହୁଣ୍ଡାଇ କହୁଥିଲେ କୋଉ ଗୀତ ଶୁଣିବେ ହୁଣ୍ଡାଇ କୋଉ ଗୀତ ଶୁଣିବ ଆମର କାମ ଚାଲିଛି ବର୍ତ୍ତମାନ ଗୀତ ବି ବାଜୁଛି ମାନେ ବାବୁଲ ସୁପ୍ରିୟ ସେ ସନ୍ ମ୍ୟୁଜିକ୍ ଗୀତ ପସନ୍ଦ ତମର ନା କଣ ତୁ ଚାଲିଯିବୁ ହଁ ହୁଣ୍ଡା ଭାଇ ଆଜି ସକାଳେ ବୁଧ ଭାଇ ବୁଝିଲ ଆମ କାମ ଏତେ ଶୀଘ୍ର ସରିବାର କାରଣ ସେ ଲଭ୍ ଷ୍ଟୋରି ଖାଲି ଗପିଲେ ହେଲା ବୁଝିଲ ଆମେ ଦୁଇ ଜଣ କେହି ନାହାନ୍ତି ମିଟୁ ଆଇଥିଲା ଟିକେ ଦଶ ମିନିଟ୍ ଖଣ୍ଡେ ଗପି ପଳେଇଲା ମୁଁ ହୁଣ୍ଡାଇ ତା ଲଭ୍ ଷ୍ଟୋରି ସରିଲା ସେ ଲଭ୍ ଷ୍ଟୋରି ଅଧଘଣ୍ଟା ଚାଲିଲା ହେଲା ଲଭ୍ ଷ୍ଟୋରି ଗପିଲେ ବା ମାନେ ତାଙ୍କ ଲଭ୍ ଷ୍ଟୋରି ନମା ତାଙ୍କ ଟ୍ୟୁସନ୍ ଲାଇଫ୍ର ଗୋଟେ ଲଭ୍ ଷ୍ଟୋରି ସାର୍ଙ୍କ ଲଭ୍ ଷ୍ଟୋରି ଟ୍ୟୁସନ୍ ସାର୍ଙ୍କ ଲଭ୍ ଷ୍ଟୋରି ହଁ ନା ତାଙ୍କ କଥା ତାଙ୍କ ଟ୍ୟୁସନ୍ ସାର୍ଙ୍କ ଲଭ୍ ଷ୍ଟୋରି ସେ ଗପିଲେ ବାପା ପଚାରିଲେ ବାଇଆ ଆଉ ପିଲା ଠିକ ହେଇଛି ତୁ ଦେଖିଛୁ ନା ନା ବାପା ଭାଇ ଶ୍ୟାମଳ ଭାଇ ଭାଉଜ ମୋର ଜନ୍ମ ଚାଲିଛି ସଂସାର ସେ ଭାଇ ରହୁଛନ୍ତି ଆଣ୍ଟ ଭାଙ୍ଗୁଛନ୍ତି ତ ବିଲରେ ଯୋଉଠି ଆଣ୍ଟ ପଚିବ ଆଉ ମଝିରେ ଦେଖିଲା ଭଲ କଥା ତୁ ଯଦି ଆସିବୁ ମନ୍ଦା ଉପରେ ଗୋଡ ପକେଇବୁ ଆଉ ସଇଲାଣି ତ ଆଉ ଗପସପରେ ଆଉ ନା କଣ ତଳ ଖଣ୍ଡ ସଇଲା ସେ ଉପର ସଇଲାଣି ଆଉ ଇଏ ଆଉ ଘଣ୍ଟାଏ ଘଣ୍ଟା ଲାଗିବ ଆଉ ନାଇଁ ଆଜି ଡଲି ନ ସମ୍ପିବ ଗୋଟାଏ ସମୟ ହେଇଗଲାଣି ଖାଇବା ନେଇକିରି ପିଲାମାନେ ଆଇଛନ୍ତି ଧନ ତୁ କଣ କାଦୁଅରେ ଗଡୁଥିଲୁ ନା କଣ ତତେ କିଏ କହିଲା ଆସିବା ପାଇଁ ହେଇ ଦେଖ ତାକୁ ହଁ ସେ ପାଣିରେ ପଶିକିରି ଉପରେ ଆସୁନୁ ବୋଉଲ ଆ ଗାଈ ମାଇଲା ଫଳିଆ ଉପରେ ଆ ଜାଣିକିରି କୋଉଠି କାଦୁଅରେ ଗୋଡ଼ ପକେଇବ ଗୋଡ଼ ଖସିବ ଯାଇକିରି ନିଜେ ଧୋଡ଼ିକିରି ପଇଲା ହଁ ପୁରା ଖୁସି ଲାଗୁଛି ଆଉ ଥଣ୍ଡା ଯଦି ହବ ତ ପିଟିବି ଅଛି
କଣ ଖାଇବା ହେଇଛି ଦେଖିନୁ ଗଳି ପଇଲା ପୁଅ ହଉ ରଖ ସେଠି ଆଉ ତମେ ପଳା ଦେଇକିରି ଆମେ ରୋଇକିରି ଖାଇକି ଯିବୁ ଆଉ ନାଇଁ ନାଇଁ କଣ ହଁ ତମେ ପଳା ଯା ବର୍ଷା ଫର୍ଷା ଟିକେ ଛାଡ଼ି ଯାଇଛି ତମେ ପଳା ଯା ଆମେ ରୋଇକିରି ଯିବୁ ଆଇ ସରିଆ ସରିଆ ହେଲାଣି ଆଉ ଯା ଗାଧେଇକିରି ପଳେଇବୁ ବୁଧିଆ ସେ ଗାଧେଇକିରି ପଳେଇବ ଝୁଆ ଆର ମାସରେ ହଁ ଇଏ ବା ଟିକି ଯିବ ଟିକି ତାର ଖାଇବା ଦେଇକିରି ତୁ ପଳା ଯା ଟିକି ହେଲା ସେ ଟିକେ ଯୋଉ ଝିପିଝି ବର୍ଷା ହେଇନି ସେ ହିଡ଼ ଗୁଡା ସବୁ ଖସଡ଼ା ବା ରହିବୁ ହଁ ସିଏ ସେଥିରେ ଆଗ ବରବା ପଡ଼ି ଯାଆନ୍ତା କି ହେଲ ଲିଟିଲି ଟିକି ଆଜି ମଲା ଏଇ କାମିକାଟା ଗଲା ନା କାମିକା ଗଲା ପୁରା ଯେମିତି ଦିନ ମାନ ଆଜି କାମ କରିକିରି ଆଇଛି ହଉ ଦେ କେମିତି ରହିବ ଅଳ୍ପ ନିଅ ପଛ ହଁ ସେଠି ପୁଅ ତ ବଡ଼ାପା କେମିତି ପୋତୁଛି ହଁ ପୋତିବ ପାଡ଼ିବ ନିଜେ ପୋତୁଛି ନିଜେ ଉପାଡ଼ୁଛି ହଁ ସେ ଶିଖୁ ଶିଖୁ ହଁ ହଁ ହଉ ଯିବା ହଉଛି ହଉଛି ହଁ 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 ଏ ବଢ଼ିଆ ପୋତୁଛି ବୁଧିଆ ଆଉ କପେଇ ଦେଉଛି କାଲି ଇନ୍ଦ୍ର କାଇଦାର ବେପାର କରୁଛି ଆଉ ହଁ ହଉଛି ଯା ପଳା ଯା ଟିକି ତାକୁ ନେଇ ପଳା ଯା ଯା ନନା ତାକୁ କହିଲେ ଯିବେ ଯା ପଳା ଯା ବର୍ଷା ଛାଡ଼ି ଦେଇଛି ବଡ଼ ଯା ଅଧିକା ରହିଦେଲୁ ଯା ଯା ପଳା ପୁଣି ଆଉ କଚଡ଼ା ଖାଇବୁ କହିବୁ ରାତିରେ ମୋଡ଼ ଯା ପଳା ଯା ନା ଯା ପଳା ଯା ହଁ ପାନ ଅଛି ନିଅ କୋଉଠି ଗଳି ପଇଲା ଗଳି ପଇଲା ପାନ ଜୀବନ ଚାଲିଗଲା ଭଳି ଲାଗିଲା ବ୍ୟାଗ ବ୍ୟାଗରେ ଅଛି ଯା ପାନ ବ୍ୟାଗରେ ରହିଛି ପାନ ରୁଆ ରହି ସଇଲା ବୁଧାଏ ପାଣି ବୋଟଲଟା ନେଇକିରି ଆସ ହଁ ସଇଲା ଆସ ପଳେଇ ଆସ ପଳେଇ ଆସ ବସିଯିବା ବଢିଆ ଲାଗୁଛି ଘାସରେ ଆମର ଏଇଠି ମନ ଅଛି ଆମର ଟୁକ କରିକି ଆମେ ଏଣ୍ଡୁରି ଖାଇଦେଲେ ପତ୍ର ଆସିଯାଇଛି କଦଳୀ ପତ୍ର ଆଉ ଆମର ପାମ୍ପଡ଼ ଦେଇଛନ୍ତି ସିପିଜେ ବି ଡବାର ଦେଇଛନ୍ତି ପୁରା ଇଣ୍ଟେଲିଜେଣ୍ଟ ଲୋକ ଆଉ ଚାମଚ ବି ଆଇଛି ହବ ଯା ପୁଅ ଚଢେ ଯୋଉ ଆପା ଚଢେ ଘୋଡ଼ା ପୁଅ ଚଢେ ଥୋଡ଼ା ଥୋଡ଼ା ଆଉ ଇଏ ତ ରହିଲେ ଜ୍ଞାନୀ ଆଉ ଘରେ କାହିଁ ନ ରହିଲେ ଜ୍ଞାନୀ ପାରିବାରେ ମୋର ପାନ ତିନି ଖଣ୍ଡ ଗଲା ମୋ ମନ ସେଇଠି ଆଜି ରହିଗଲା ଗୁରୁବାର ସଂକ୍ରାନ୍ତି ଓଉ ରାଇତା ଡାଲମା ଆଉ କଣ ହେବି ଠିକ ଅଛି ବାଡ଼ିଆ କରିଛନି ବାଡ଼ିଆ ହଉ କି ଯାହା ହଉ ହଁ ଯାହା ହଉ ଚଳିବ ଟିଫିନଟା କିଣା ହେଇଥିଲା ହଁ ସେଟା କିଣିଥିଲି ଯାଇକିରି ଯୋଉ ଆମର କାକଟ ଛକ ନୁହଁ ସେଠି ନାହିଁ ଗୋଟେ ଆମର କଂସା ପିତ୍ତଳ ସେଟା ଏଇ ବିଲ କାମ ପାଇଁ କେବଳ କିଣା ହେଇଥିଲା ଓଉ ରାଇତା କଣ କରିବା ତମର ବା ପ୍ଲେଜର ଆମର ବା ପଲ୍ସର ଓଉ ରାଇତା ଏ କଷି ହଉ ଏଇଖିନା ଭଲ ଲାଗିବ ବା ଭାତଟା ଗୋଳେଇ ଦେ ଭାଇ
ହଁ ହଉ ଦିଅ। ଆର୍ଥର ଜୋର ବର୍ଷା ହଉଥିଲା ଖାଇଲା ବେଳେ, ପାଗଟା ଭଲ ଚାନ୍ଦ ଚାନ୍ଦ। ସେସବୁ ଚାଉଳର କମ୍ପାନୀ ନା ଚାନ୍ଦା କରୁଛୁ ନା? ଚାନ୍ଦ ବେସନ, ହଁ ଏଇନା ସୁନା ନାଁରେ ଆମେ ଗୋଟେ କରିବା ସୁନା ଚାଉଳ। ଜିରା ରାଇସ୍ କରୁଛ? ହଁ ଚାଲୁ ଚାଲୁ, ତମେ ନଅଟାରେ ଘରୁ ଖାଇକି ଯାଅ, ଏଗାରଟାରେ ମଠରେ ପୁଣି ଦିଟା ଖୋରାକି ଦିଅ। ଲୁଣ ବା ଆଇଛି, କଞ୍ଚା ଲଙ୍କା ବି ଆଇଛି। ଦାଦା ନ ଦେଖି ଦେ ମୟ ଭାଇକି ଲଙ୍କା ଟିକେ ଦେ ବୁଧ। ହଁ ପଦା ଦେଇଦେଲ ନା? ହଁ ହଁ ବସ ହୁଡ଼ାଇ, ଆରମ୍ଭ କର ତମ ଠାରୁ। ହଁ ପାମ୍ପଡ଼ ଦେଇଦିଅ, ପାମ୍ପଡ଼ ଦେଇଦିଅ, ପାମ୍ପଡ଼ ଆଇଛି ଟୋଟାଲି ଯେମିତି ସିପିବନି। ପାମ୍ପଡ଼ ପାଞ୍ଚ ପାଞ୍ଚଟା ପାମ୍ପଡ଼, ସେ ମେଲଣ ପାମ୍ପଡ଼, ସେଟା ମୋଟା ମୋଟା ପାମ୍ପଡ଼ କିନ୍ତୁ ଖାଇବାକୁ ଭଲ ଲାଗେ। ଏହା ତମ ଦୋକାନ ଅଛି ବା, ତା ପ୍ୟାକେଟ କେତେ ଲେଖା ନେଉଛନ୍ତି? କେତେ ଶହେ କେତେ ଟଙ୍କା ଏଗୁଡ଼ା? ଇଏ ଯୋଉ ଇଏ ଶ୍ରୀରାମ ପାମ୍ପଡ଼, ନହେଲେ ଅଲଗା କଣ ହେଇଥିବ? ବର୍ଷାରେ ପାମ୍ପଡ଼ ଭିଜିଲା, ଉଦାଇ ବସ ବସ ସେଠି ରଖ ପାମ୍ପଡ଼, ଯିଏ ନବ ଡବାରେ ଥାଉ ହଜମ କରିବ। ହଁ ବସ ଲଙ୍କା, ସେ ବାଜା କଣ ବାଜିଲାଣି ବୁଧିଆ? କୋଉଠି ଏବେ ବାଜା ଶୁଭୁନି? ସେ ବେଳେ କ'ଣ ଅଛି ଆଉ, ଯେମିତି ପାଞ୍ଚଟା ସାଢେ ପାଞ୍ଚଟା ମଠରେ ଆମର ମାଇକି ବାଜିବ, କାରଣ ସବୁ ଜନ୍ମାଷ୍ଟମୀ ସରେ ଏବେ ସେ ଆଗୁଆ ସରିଗଲା ନା ସାରେ। କେଉଁଟା ଭଲ ଲାଗୁଛି ନୂଆ ନୂଆ ନା କି ବସି ହଉ? ହୁଣ୍ଡା ଭାଇ ହୁଣ୍ଡା ଭାଇ ଠିକ୍ ହେଇତ ଡାଲମା? ହଁ ଏଇ ବର୍ଷା ପକେଇଲା ରେ। ହଁ ଚାଲୁ ଚାଲୁ, ବର୍ଷାରେ ସବୁ ଭିଜିବ, ଆଉ ଇଟିଲି ଭିଜିଲା, ଦହି ଚୁଡ଼ା ଭିଜିଲା, ଏଇ ପାମ୍ପଡ଼ ଭିଜିବ, ସକାଳେ ଆମର ବରା ଇଟିଲି ଭିଜିଲା, ଗୁଆ ଗୁରା ଖାଇ ଦାନ୍ତ ଗୁରା ସବୁ ମାନେ ଇଏ ହେଇଯାଇଛି, ସେ ପାମ୍ପଡ଼ ଭେରି ଯାଉ, ତା ଶୁଣପାମ ଭଳିଆ ଖାଇଦେବା। ବୁଢ଼ିଆ ଓରା ତ ଆଉ ଟିକେ ନଉନୁ? ଅଛି ଅଛି ଇନ୍ଦୁ ପୁଣି ଯାଇକି ଜୋର ମାଡ଼ ଆମର ଗୋଟା ଅବସ୍ଥା, ମୋତେ ଆଉ ଫେରିଲିନି, ମୁଁ କହିଲି ବାପାଙ୍କ ଇଏକୁ ରହିବ, ଖିଆପିଆ ସରିବା ପରେ ଆମେ ଯିବା ଆଉ ନା କ'ଣ? କେତେ ନେଉଛି? ଗାଧୁଆ ହବ ବୋଧ ହୁଏ ନା କ'ଣ? କେତେ ମୋରା ମନେ ପାଗ କରିଛି ଆଉ କ'ଣ, ପୁଣି ଯିବ ସକାଳୁ ଗାଧୁଆ ହେଇନି, ପାମ୍ପଡ଼ ନରମ ହେଲା, ପାମ୍ପଡ଼ ନରମ ହେଲାଣି ବୋଧେ ଖା ଖାଉଛି କ'ଣ ଖାଉଛି କଥା କରି ଖାଉଛି। ସାଙ୍ଗମାନେ ଆଜିର ବ୍ଲଗ୍ଟି ଏମିତି ଥିଲା, ଚାଷବାସକୁ ନେଇ ଝିପିଝିପି ବର୍ଷା, ତା ସାଙ୍ଗକୁ ବେଳେବେଳେ ଟିକେ ଜୋର ବର୍ଷା ମଧ୍ୟ ହେଇଛି, ତାରି ଭିତରେ ଖିଆପିଆ ମଜାମସ୍ତି ଆପଣଙ୍କୁ ନିଶ୍ଚିତ ପ୍ରକାରେ ଭଲ ଲାଗିଥିବ। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।